ବିଫଳତା ହେଉଛି ସଫଳତାର ସୁଯୋଗ। ଆଜି ଏହା ବିଷୟରେ ଆଲୋଚନା କରିବା। ଯଦି ତୁମେ ଇତିହାସ ସୃଷ୍ଟି କରିବାକୁ ଚାହୁଁଛ, ତେବେ ଦୁନିଆ ପଛରେ ଦୌଡ଼ ନାହିଁ। ଏପରି ଭାବେ କାମ କର ଯେ ଦୁନିଆ ତୁମ ପଛରେ ଚାଲିବ। ଦିନରାତି ଏହା କର, କୌଣସି ପଥକୁ ଅନବରତ ଛାଡ଼ ନାହିଁ। ଲକ୍ଷ୍ୟ ହାସଲ କରିବାକୁ ଏହି ଯାତ୍ରା ନିଶ୍ଚିତ ଭାବରେ ଟିକେ ଲମ୍ବା ହେବ, କିନ୍ତୁ ତୁମକୁ କ୍ଳାନ୍ତ ନ ହୋଇ ଚାଲିବାକୁ ପଡ଼ିବ। ଆଜି ତୁମର ଯାହା ଅଛି ଏହାକୁ ନିଅ ଏବଂ ସଫଳତାର ନୂତନ ପଥରେ ଚାଲ। ଭାବ ନାହିଁ ଯେ ତୁମର ଏହା ନାହିଁ। ଆଜି ମୋର ସାହସ ଏବଂ ଆତ୍ମବିଶ୍ୱାସ ବଢ଼ିଯାଇଛି। ମୁଁ ଆପଣଙ୍କୁ ଆଉ ଏକ କଥା କହିବାକୁ ଚାହେଁ ଯେ ମୋର ଲକ୍ଷ୍ୟ ହାସଲ କରିବାର ଏହି ପଥରେ ଚାଲିବା ବେଳେ ମୋତେ ଏହିପରି ଅନେକ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଲା, ଯେଉଁଥିରେ ବିଫଳତା ହେତୁ ଅନେକ ଥର ମୋର ମନ ବିଚଳିତ ହୋଇଗଲା। ଏପରି ପରିସ୍ଥିତିରେ ଯେତେବେଳେ ବି ମୁଁ କହିବାକୁ ଚାହେଁ ବର୍ତ୍ତମାନ ପଛକୁ ଫେରିବା ଭଲ ହେବ, କୌଣସି ବ୍ୟବହାର ନାହିଁ। ଏତେ ପରିଶ୍ରମ କଲା ପରେ ମଧ୍ୟ ମୁଁ ପାଇବାକୁ ଥିବା ପ୍ରତିକ୍ରିୟା ପାଇନାହିଁ। ମୋ ମନରେ ଏତେ ଗୁଡ଼ିଏ ଉତ୍ଥାନ ପତନ ସତ୍ତ୍ୱେ ମୁଁ ସଫଳତା ପଛରେ ଦୌଡ଼ିବାକୁ ଲାଗିଲି ଏବଂ ଗୋଟିଏ ଦିନରେ ସଫଳତା ହେଲି। ଜୀବନରେ ଆସୁଥିବା ଅସୁବିଧା ଗୁଡ଼ିକୁ ପଳାୟନ କରିବା ପରିବର୍ତ୍ତେ ସେମାନଙ୍କୁ ସାମ୍ନା କରନ୍ତୁ ଏବଂ ସେମାନଙ୍କୁ ସ୍ୱାଗତ କରନ୍ତୁ, କାରଣ ଜୀବନରେ ଅସୁବିଧା ଆମକୁ ପରାସ୍ତ କରିବାକୁ ଆସେ ନାହିଁ, କିନ୍ତୁ ଏହି ବ୍ୟକ୍ତିଙ୍କ ସାହସରେ କେତେ ଶକ୍ତି ଅଛି ଦେଖିବା ପାଇଁ ଆମର ସାହସ ପରୀକ୍ଷା କରିବାକୁ ଆସେ ନାହିଁ। ବିଫଳତା ହେଉଛି ଏକ ସୁଯୋଗ, ଯେଉଁଥିରେ ଆମେ କିଛି ନୂଆ ଶିଖିବାକୁ, କିଛି ନୂଆ ଜାଣିବାରେ ଏବଂ ଭୁଲ ଗୁଡ଼ିକ ସଂଶୋଧନ କରିବା ପରେ ଆଶା ସହିତ ପୁନର୍ବାର ଚେଷ୍ଟା କରିବା ଏବଂ ସଫଳତା ହାସଲ କରିବାକୁ ସକ୍ଷମ ହେବା। ଆଜିର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ।